ପିଏମ୍ସି ବ୍ୟାଙ୍କ ଦୁର୍ନୀତିର ତଦନ୍ତ ବେଳେ ବଡ଼ ଖୁଲାସା, 6500 କୋଟିର ଦୁର୍ନୀତିରେ ପାଖାପାଖି 10 କୋଟି ଗାଏବ। 10 ବର୍ଷ ଧରି ଚାଲିଥିଲା ଦୁର୍ନୀତି, 15 ଲକ୍ଷ ଖାତାଧାରକ ବର୍ବାଦ। ଗ୍ରାହକଙ୍କୁ ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ, ସେପଟେ ଟଙ୍କା ଉଠାଇ ନପାରି ପ୍ରାଣ ହରାଇଲେ ଆଉ ଜଣେ ଗ୍ରାହକ। ପାକିସ୍ତାନକୁ ଏଫ୍ଏଟିଏଫ୍ର କଡ଼ା ଚେତାବନୀ, ବ୍ୟବସ୍ଥାରେ ସୁଧାର ନ ଆଣିଲେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ଦିଅଗଲା 4 ମାସର ମହଲତ, 2020 ଫେବୃଆରୀ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ ନ ହେଲେ ନିଆଯିବ କଡ଼ା ପଦକ୍ଷେପ। ପ୍ରଥମେ ପିଅନ୍ତୁ ପରେ ଖାଆନ୍ତୁ, ହାଇଦ୍ରାବାଦରେ ରିସର୍ଚ୍ଚ କମ୍ପାନୀର ଅଭିନବ ଉଦ୍ୟମ। ଚା ପିଇ ସାରିବା ପରେ ଗ୍ରାହକ ଖାଇପାରିବେ କପ୍। ପୁରୁଣା ଫ୍ରିଜ୍, ୱାସିଂ ମେସିନ୍ ଉପରେ ସରକାର ଦେବେ ଇନ୍ସେଣ୍ଟିଭ୍, ଆସନ୍ତା ସପ୍ତାହରେ ପଲିସି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଡ୍ରାଫ୍ଟ ପ୍ରସ୍ତୁତ, ବିଶେଷଜ୍ଞଙ୍କ ମତାମତ ପରେ ହେବ କାର୍ଯ୍ୟକାରୀ। ସହର ପରେ ଏବେ ଗାଁରୁ ହଟିବ ପଲିଥିନ, 2020 ଅକ୍ଟୋବର 2ରୁ ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗିଲ ୟୁଜ୍ ପଲିଥିନ। 30ଟି ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର କରିବାକୁ ନିଷ୍ପତ୍ତି, ବିକଳ୍ପ ପ୍ରସ୍ତୁତି ପାଇଁ ମିଶନ ଶକ୍ତିକୁ ଦାୟିତ୍ୱ।